ଆଜିର ଏହି ଶୁଭ ସକାଳରେ ସେ ଦରଦୀ ଦୟାଲଙ୍କର ପାଦ ପଙ୍କଜରେ ବିନମ୍ର ଶତକୋଟି ପ୍ରଣାମ ନିବେଦନ କରେ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଚରଣରେ ମୋର ବିନମ୍ର ଶତକୋଟି ପ୍ରଣାମ। ଭିଡ଼ିଓଟି ଦେଖୁଥିବା ସମସ୍ତ ମାଆ ଭାଇ ଛୋଟ ବଡ଼ ପିଲାମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ। ସେହି ଦରଦୀ ଦୟାଲଙ୍କର ପାଦ ପଙ୍କଜରେ ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନଯାପନ କାମନା କରେ। ସମସ୍ତଙ୍କର ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଯାଉ, ସମସ୍ତେ ଇଷ୍ଟମୟ ଜୀବନ ବିତାନ୍ତୁ, ଏହା ହିଁ କାମନା। ଚାଲନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା, ଆମର ଅନନ୍ତ ଭାଇଙ୍କ ଅନୁଭୂତିର କଥା ସେ ଆମମାନଙ୍କ ପାଖରେ ସେୟାର କରିଛନ୍ତି। ବହୁତ ସୁନ୍ଦର ଅନୁଭୂତି, ନ ଶୁଣିଲେ ବିଶ୍ୱାସ ହେବନି। ତ ଆଉ ଡେରି କରିବାନି, ଭିଡ଼ିଓକୁ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ୟୁନିକ୍ କ୍ରିଏଟର୍ ମମତା ରାଣୀ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ସେତେବେଳେ ସମୟ ହେଉଛି 2020 ମସିହା। କରୋନା ରୂପକ ରାକ୍ଷସ କବଳିତ କରିସାରିଥାଏ ସାରା ବିଶ୍ୱକୁ। ଧନୀ ମାନୀ ବୈଜ୍ଞାନିକ ସମସ୍ତେ ଅସହାୟ ଚଳଚଞ୍ଚଳ ହୋଇ ଉଠିଥାନ୍ତି। ମୃତ୍ୟୁର ତାଣ୍ଡବ ଲୀଳା, ଯୋଗାଯୋଗ ହାଟ ବଜାର ସବୁ ବନ୍ଦ। ମୃତ୍ୟୁର ତାଣ୍ଡବ ଲୀଳା ରଚିଥାଏ ସେଇ ରାକ୍ଷସ ରୂପକ କରୋନା। ସମସ୍ତଙ୍କ ସହିତ ଯୋଗାଯୋଗ, ବନ୍ଧୁବାନ୍ଧବ, ହାଟ ବଜାର, ଜନସମାଗମ ସବୁ ବନ୍ଦ, ସମସ୍ତେ ଗୃହବନ୍ଦୀ। ସରକାରଙ୍କର କଟକଣା, ଦୂରତ୍ୱ ବଢ଼ାଇ ରଖିବା, ଭିଡ଼ ନ କରିବା, ବାହାରକୁ ଯାଇଥିଲେ ଆସିଲେ ହାତକୁ ସାନିଟାଇଜର କରିବା, ସାବୁନରେ ଭଲ ଭାବରେ ହାତକୁ ଧୋଇବା ଇତ୍ୟାଦି ନୀତି ନିୟମ ମାନି ଚାଲିବାକୁ ପଡ଼ୁଥାଏ। ତଥାପି ଆଶା ଆଶାଙ୍କରେ ଜୀବନ ପ୍ରବାହ ହେଉଥାଏ। କେତେବେଳେ ଯେ ମୃତ୍ୟୁ ଡାକରା ଦେବ ତା'ର କିଛି ଠିକଣା ନଥାଏ। କରୋନା ଛକି ବସିଥାଏ, କାହାକୁ କେତେବେଳେ ଟେକି ନେଇଯିବ। ଅନନ୍ତ ଭାଇ କହୁଛନ୍ତି ସେଦିନ ହେଇଥାଏ 17/7/2020 ମସିହା। ରାତି ସାରା କାଶ ଆଦୌ ବନ୍ଦ ହେଉନାହିଁ, ବାରମ୍ବାର କାଶଟା ଅସ୍ଥିର କରିପକାଉଥାଏ। ହଠାତ୍ ରାତି 2:30 ରେ କାଶଟା ପ୍ରବଳ ହେବାକୁ ଲାଗିଲା। ସଙ୍ଗେ ସଙ୍ଗେ ବିଛଣାରୁ ଉଠି ବସି ପଡ଼ିଲି। କିଛି ସମୟ ପରେ ପୁଣି କାଶଟା ଢେଉ ପରି ଉସ୍କି ମାରିବାକୁ ଲାଗିଲା। ଢେଉଟା କ୍ରମାଗତ ଭାବରେ ଲାଗି ରହି ନିଶ୍ୱାସ ବନ୍ଦ ହେବା ପରି ଅନୁଭବ ହେଲା। ମନରେ ମୃତ୍ୟୁର ଆଶଙ୍କା, କରୋନା ରାକ୍ଷସ କ'ଣ ଗ୍ରାସ କରିଗଲା ସତରେ ମୋତେ? ଚଉଦିକ ଘନ ଅନ୍ଧାର, ମୃତ୍ୟୁର ବିକଟାଳ ଭୟଙ୍କର ଦୃଶ୍ୟ ନାଚିବାକୁ ଲାଗିଲା ଆଖି ସାମ୍ନାରେ। ସମସ୍ତ ଶରୀର କ'ଣ ନିଥର ହୋଇଯିବ? ଘର ପରିବାର, ବନ୍ଧୁବାନ୍ଧବ, ଗୁରୁ ଭ୍ରାତା, ଏ ଦୁନିଆ ଛାଡ଼ି ମୋତେ କ'ଣ ଏଇ କ୍ଷଣି ଚାଲିଯିବାକୁ ପଡ଼ିବ? ଏହି ମହାକାଳର ଡାକରା ଆସିଗଲା ଭାବି ଆକୁଳ ବିକଳ ହୋଇ ସ୍ତ୍ରୀକୁ ଚିତ୍କାର କରି ଡାକିଲି, ଦେଖ ମୋର ନିଶ୍ୱାସ କେମିତି ବନ୍ଦ ହେଲା ପରି ଅନୁଭବ ହେଉଛି। ତୁମେ ଶୀଘ୍ର ଉଠି ଚାଲ, ମନକୁ ଦୃଢ଼ କରି ନାମ କରିବାକୁ ଚେଷ୍ଟା କରୁଥାଏ। ମୁଁ ସଙ୍ଗେ ସଙ୍ଗେ ଠାକୁରଙ୍କ ପାଖକୁ ବିଜୁଳି ବେଗରେ ଦୌଡ଼ି ଦୌଡ଼ି ଚାଲି ଆସିଲି ଏବଂ ସିଡ଼ି ଚଢ଼ି ପହଞ୍ଚି ଲାଇଟ୍ ଜଳାଇ ଚକ୍ରଫଟକୁ ଲକ୍ଷ୍ୟ କରି ତୀବ୍ର ବେଗରେ ନାମ କରିବାକୁ ଲାଗିଲି। ମୃତ୍ୟୁ ଭୟରେ ଅସ୍ଥିର ମନଟି କ'ଣ ସ୍ଥିର ହେଉଛି? ମୁଁ ବାରମ୍ବାର ସ୍ଥିର ହେବାକୁ ଚେଷ୍ଟା କରୁଥାଏ ଆଉ ଏବଂ ତା'ର ସୁ ଗର୍ଜନରେ ମନଟା ଦୁର୍ବଳ ହୋଇଯାଉଥାଏ। ମନଟାକୁ ଜାବୁଡ଼ି ଧରି ନାମ କରିବାକୁ ଲାଗିଛି। ଦୟାର ଦରଜା ଖୋଲିଗଲା ମାନସ ପଟରେ, ଭାସି ଉଠିଲା ଶ୍ରୀ ଶ୍ରୀ ଠାକୁରଙ୍କର ହାତଯୋଡ଼ ବାର୍ଦ୍ଧକ୍ୟ ଫଟୋ। ଆଶାର ଆଲୋକ ସଞ୍ଚାର ହେଲା ଶରୀରରେ, ନବ ଉନ୍ମାଦନା, ମନଟା ସବଳ ହେବାକୁ ଲାଗିଲା। ଭକ୍ତିଭରେ ଇଷ୍ଟଭୂତି ସମର୍ପଣ କଲି। ଇଷ୍ଟଭୂତି କରିସାରି ପ୍ରଭୁଙ୍କ ଆଗରେ ବିକଳ ଭାବରେ କହିଲି, ହେ ପ୍ରଭୁ ମୋତେ ଏଇ କରୋନା ଲାଞ୍ଛନା ଦିଅ ନା, ମରିବାକୁ ରାଜି ଅଛି। କରୋନା ମୁହଁରେ କିନ୍ତୁ ନୁହେଁ ପ୍ରଭୁ, କେତେ ଜାଜନ କରେ, କେତେ କୀର୍ତ୍ତନ କଲେ ରୋଗ ଶୋକ ଦୂରୀଭୂତ ହୁଏ, ରୋଗ ନିବାରକ ଶକ୍ତି ବଢ଼େ, ମନ ପ୍ରଫୁଲ୍ଲ ହୁଏ, ଗ୍ରହଦୋଷ ଖଣ୍ଡନ ହୁଏ, କୀର୍ତ୍ତନରେ ଆୟୁଷ ବଢ଼େ। ମୁଁ କରୋନାରେ ମରିଗଲେ ଲାଞ୍ଛନା ମିଳିବ ପ୍ରଭୁ ମୋତେ, ତୁମ କଥା ମିଥ୍ୟା ହୋଇଯିବ, ମୋତେ ଉଦ୍ଧାର କର, କରୋନାରେ ମୃତ୍ୟୁ ନ ହେଉ। କାଳକାଳ ମହାକାଳ ଘୁଞ୍ଚିଯିବ ସବୁ ଅମଙ୍ଗଳ, କାଳକାଳ ମହାକାଳ ଘୁଞ୍ଚିଯିବ ସବୁ ଅମଙ୍ଗଳ, ଗ୍ରହ ଦୁର୍ବିପାକ ହେବ ଦୂର, ଶୁଭ ଶଙ୍ଖ ବାଜେ ତୋର ପୁର, ଶୁଭ ଶଙ୍ଖ ବାଜେ ତୋର ପୁର, ପ୍ରଳୟର ବୁକୁ ଚିରି ଭାବ ସିନ୍ଧୁ ନାମ କରେ ପାରି, ଭାବ ସିନ୍ଧୁ ନାମ କରେ ପାରି।
ପ୍ରଳୟର ରୁଜୁଭେଦ କରି ନାମ ମଣିଷକୁ ଉଦ୍ଧାର କରେ। ମୋର ସ୍ୱାଭାବିକ ମୃତ୍ୟୁ ହେଉ ପ୍ରଭୁ କରୋନାରେ ନୁହେଁ। ତାପରେ ପାଖ ଅତିଥି ଘରେ ଶୋଇଥିବା ବଡ଼ ପୁଅ ଅମିତାଭକୁ ଡାକିଲି। ବାପାରେ ଉଠ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଉଛି, କର୍ମକ୍ଳାନ୍ତ ଜୀବନ। ଭାରାକ୍ରାନ୍ତ ମନ ନେଇ ଶୋଇଥିବା ବଡ଼ ପୁଅଟା କଡ଼ଲେ ଉଠାଇ ଶୋଇବାକୁ ଚେଷ୍ଟା କଲା। ତାପରେ ନିଜ ରୁମ୍କୁ ଧୀରେ ଧୀରେ ଆସି ପୁଣି ସ୍ତ୍ରୀକୁ କହିଲି, ମୋତେ ଡାକ୍ତରଖାନା ନେଇଚାଲ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଉଛି। ଧର୍ମପତ୍ନୀଙ୍କ ମନରେ ଆଶଙ୍କା ଭରିଗଲା, କ'ଣ କରୋନା ହୋଇଗଲା କି, ଦୁଃଖ କାହିଁକି କରୁଛ, ଯାହା ହେବାର ଥିବ ହେବ, କିନ୍ତୁ ତୁମକୁ କରୋନା ହେବନି, ଏତେ ଠାକୁରଙ୍କ ସେବା କରୁଛ। ମୁଁ କହିଲି, ମୁଁ ଯଦି କରୋନାରେ ମରିଯାଏ ଲୋକେ କ'ଣ କହିବେ। ତୁମେ ମନେ ରଖିବ, ତୁମ ନାମରେ ଯେଉଁ ପାସ୍ବୁକ୍ରେ ଟଙ୍କା ଅଛି ତାହା ବାଲିଖଣ୍ଡ ସତ୍ସଙ୍ଗ କେନ୍ଦ୍ର ପାଇଁ ଦେଇଦେବ, ମରିଗଲେ ସମସ୍ତ ଭାଇମାନଙ୍କୁ ଦେଇଦେବ। ଇଚ୍ଛା ଥିଲା ବାଲିଖଣ୍ଡ ସତ୍ସଙ୍ଗ କେନ୍ଦ୍ର ନିର୍ମାଣ ପରେ ମରିଗଲେ ଦୁଃଖର ସୂଚନା ନାହିଁ। ସ୍ତ୍ରୀ ମୋତେ ବାରବାର ପ୍ରେରଣା ଦେବାକୁ ଲାଗୁଥିଲେ, କିନ୍ତୁ ପୁତ୍ର ଅମିତାଭ ସେତେବେଳକୁ ଉଠି ସାରିଥିଲା। ସେ ସଙ୍ଗେ ସଙ୍ଗେ ମୋତେ ମୋଟରସାଇକେଲରେ ବସାଇ ବାଲେଶ୍ୱର ହସ୍ପିଟାଲ ନେଇଗଲା। ଆମ ପାଖରୁ ହସ୍ପିଟାଲ 1 କିଲୋମିଟର ହେବ। ସଙ୍ଗେ ସଙ୍ଗେ ଆଉଟ୍ ରୋଡ଼୍ରେ ଟିକେଟ୍ କରି ରେଡ଼୍କ୍ରସ୍ କେବିନ୍କୁ ଯିବା ପାଇଁ କହିଲେ। ଭୟରେ ଲୋକମାନେ ଡାକ୍ତରଖାନା ଆସୁନଥିଲେ। କାଶ, ଥଣ୍ଡା, ଜ୍ୱର ସାମାନ୍ୟ ହେଲେ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲରେ ରଖାଯାଉଥିଲା। ମୋତେ ରେଡ଼୍କ୍ରସ୍ର 8 ନମ୍ବର କ୍ୟାବିନ୍ ଉପରେ ବେଡ଼୍ ମିଳିଲା। ସଙ୍ଗେ ସଙ୍ଗେ ନର୍ସ ମୋତେ ଔଷଧ ଖାଇବା ପାଇଁ ଦେଲେ। ତାପରେ ମେଡ଼ିକାଲ ଷ୍ଟାଫ୍ ଆସି ମୋର ସ୍ୱାବ ନେଇ ଆଣ୍ଟିଜେନ୍ ଟେଷ୍ଟ କରାଇଲେ ଏବଂ RT-PCR ପାଇଁ ଭୁବନେଶ୍ୱର ପଠାଇଲେ। ପୁଅ ଅମିତାଭ ମୋ ପାଖରେ ଥାଏ, ପ୍ରତିଥରକୁ ଉଷୁମ ପାଣିରେ ଲେମ୍ବୁ ରସ ଖାଇବାକୁ ଦେଉଥାଏ, ହସ୍ପିଟାଲ ତରଫରୁ ଖାଇବାକୁ ମଧ୍ୟ ମିଳେ। ସେମାନଙ୍କର ବ୍ୟବହାର କଦର୍ଯ୍ୟ ଏବଂ ଭୟାତୁର ଥିଲା। ସେମାନେ ଗୋଟିଏ ଠେଙ୍ଗାରେ କବାଟକୁ ବାଡ଼େଇ ଖାଇବା ନିଅ ଖାଇବା ଚିତ୍କାର କରୁଥିଲେ। ସେମାନଙ୍କର ବଡ଼ ପାଟି ଶୁଣି ରୋଗୀମାନେ ବେଶୀ ଭୟାତୁର ହୋଇପଡ଼ୁଥିଲେ, ଲୋକର ଜୀବନୀ ଶକ୍ତି କମି କମି ଯାଉଥିଲା। ମୁଁ ମଧ୍ୟ ହତୋତ୍ସାହ ହୋଇପଡ଼ିଲି। କରୋନା ଏଭଳି ମାରାତ୍ମକ ରୋଗ, ମଣିଷର ବଞ୍ଚିବାର ଆଶା କ୍ଷୀଣ, ଏମାନଙ୍କ ବ୍ୟବହାର ଏତେ କଠୋର କାହିଁକି, ଦରଦ ଭାବ ନାହିଁ କାହାରି ମନରେ, ସହାନୁଭୂତି ଟିକିଏ ନାହିଁ, କିଭଳି ମଣିଷ ଏମାନେ, ମଣିଷ ପ୍ରତି ଏତେ ଖରାପ ବ୍ୟବହାର। ଶେଷରେ ସେମାନଙ୍କୁ ମନା କଲି, ମୁଁ ନିରାମିଷାସୀ ଲୋକ, ମୁଁ ସେ ଖାଦ୍ୟ ଖାଇବି ନାହିଁ, ଆପଣମାନେ ଆଉ ଆସିବେ ନାହିଁ। ବେଡ଼୍ ଉପରେ ଥାଇ ବଡ଼ ପାଟିରେ କୀର୍ତ୍ତନ କରୁଥାଏ। ଅମିତାଭ ଠାକୁରଙ୍କ ବହି ଆଣି ଦେଇଥିଲା, ତାକୁ ପଢ଼ୁଥାଏ। 5ଟି ଦିନ ବିତିଯାଇଛି ଭୟ ଆଶଙ୍କା ଭିତରେ, ମୃତ୍ୟୁକୁ କିଏ ବା ନ ଡରେ। ଭକ୍ତ ସାଧକମାନେ ପ୍ରଭୁ ପ୍ରେମରେ ନିମଗ୍ନ ଥାନ୍ତି, ସେମାନଙ୍କୁ କୌଣସି ଭୟ କବଳିତ କରିପାରେ ନା। ମୋର ସାଧନାର କ୍ଷେତ୍ରରେ ରୋଜଗାର ଶୂନ, ଇଷ୍ଟଙ୍କ ପ୍ରତି ଅକାଟ୍ୟ ଭଲ ପାଇବା ନାହିଁ, ବାହାନା କରି ଡାକିବା ମୋର ଅଭ୍ୟାସ। 5 ଦିନ ପରେ ଭୁବନେଶ୍ୱରରୁ ରିପୋର୍ଟ ଆସିଲା, ପ୍ରଭୁଙ୍କର କରୁଣା, ମୋତେ ଦୟାକରି କରୋନା ମୁକ୍ତ କଲେ। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଫେରିଲି, ବିକଳ ପ୍ରାର୍ଥନା ପ୍ରଭୁ ମଞ୍ଜୁର କଲେ। ପ୍ରାର୍ଥନା କେବେ ବ୍ୟର୍ଥ ହୁଏ ନା, ପ୍ରାର୍ଥନା କରେ ଚିତ୍ତ ସଂଯୋଜନା, ଝରି ପଡ଼େ ପ୍ରଭୁଙ୍କ କରୁଣା, ଜୀବନ ଆନନ୍ଦ ଝରଣା। ଏଇ ଥିଲା ସେଇ ଅନନ୍ତ ଭାଇଙ୍କର କରୋନା ବେଳର ଅନୁଭୂତିର କଥା, ବହୁତ ସୁନ୍ଦର ଅନୁଭୂତି। ପ୍ରାର୍ଥନା କେବେ ବ୍ୟର୍ଥ ହୁଏ ନା, ଯେ ପ୍ରକୃତରେ ଯିଏ ହୃଦୟ ଦେଇ ନିଜକୁ ସମର୍ପଣ କରି ସେ ଶ୍ରୀ ଠାକୁରଙ୍କୁ ଟିକିଏ ପ୍ରାର୍ଥନା କରିଛି, ଆବେଗ ଭରେ ଡାକିଛି, ବ୍ୟାକୁଳ ମନରେ ଡାକିଛି, ଶ୍ରୀ ଶ୍ରୀ ଠାକୁର ପ୍ରାର୍ଥନା ଶୁଣିଛନ୍ତି ଆଉ କରୁଣା କରିଛନ୍ତି। ସେଇଥିପାଇଁ ସେ ସର୍ବଶେଷରେ ସେ ଅନନ୍ତ ଭାଇଙ୍କ ଅନୁଭୂତି କହିଥିଲା ଯେ ପ୍ରାର୍ଥନା କେବେ ବ୍ୟର୍ଥ ହୁଏ ନା, ପ୍ରାର୍ଥନା ସବୁବେଳେ ସଫଳତାର ରୂପ ନିଏ। ଆଜି ଥିଲା ଏହି ସୁନ୍ଦର ଭିଡ଼ିଓ। ଅନନ୍ତ ଭାଇ ସେୟାର କରିଥିଲେ ଆମମାନଙ୍କ ସହିତ ତାଙ୍କର ଅନୁଭୂତି କିପରି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ସହିତ ଯୋଡ଼ି ହୋଇକି ରୁହନ୍ତୁ, ମଙ୍ଗଳର ଅଧିକାରୀ ହୁଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ତେବେ ଭିଡ଼ିଓକୁ ଆଜି ଏଇଠି ଶେଷ କରିବା।
ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ, ଆପଣମାନଙ୍କ ପାଖରେ ନୂଆ ଅନୁଭୂତିକୁ ନେଇ ଉପସ୍ଥାପନା କରିବାର ପ୍ରୟାସ ଟିକିଏ କରିବି ନିଶ୍ଚୟ। ଜୟ ଗୁରୁ।